କହୁଛି ଛୋଟ ଛୁଆଟା ନୂଆ ନୂଆ ଶାଶୁ ଘରକୁ ଯାଇଛି ତ ଆମମାନଙ୍କ କଥା ମନେ ପଡ଼ିଯିବାରୁ ଆମକୁ ଟିକେ ଦେଖା କରିବାକୁ ଚାଲି ଆସିଛି ମୋ ବାପା ତମେ ତାକୁ ଜମା ବିରକ୍ତି ନେଇ ତାକୁ ବୁଝେଇ ଶିଖି ଘରକୁ ନେଇଗଲା ଆପଣଙ୍କ କଥା ଶୁଣି ମୋ ଆଖି ପୁରା ଖୋଲିଗଲା। ହଁ ଚାଲ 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 চেষ্টা করিবু ত্রিকর তবেবি ত্রিকর তবেবি তোর জীবনে বাউলে সেলিব্রেশন হব।